ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯେଉଁ ହିତାଧିକାରୀମାନେ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ 2 ଲକ୍ଷ ହିତାଧିକାରୀମାନେ ଟଙ୍କା ପାଇନଥିଲେ, ସେମାନଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ସେମାନେ ଏବେ ତାଙ୍କର ନୂଆ ଯେଉଁ ଭେରିଫିକେସନ୍ ଆପଣଙ୍କ ଆରମ୍ଭ ହେବ, ନୂଆ ଭେରିଫିକେସନ୍ ଆରମ୍ଭ କରାଯାଇ ସମସ୍ତ ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ସେଇଥିରେ ଅଛନ୍ତି ଆପଣମାନଙ୍କର ଯୋଗାଣ ବିଭାଗ ଅଥବା ଆପଣଙ୍କର ଭେହିକଲ୍ ବିଭାଗ। ଯେଉଁମାନଙ୍କର ଗାଡ଼ି ଅଛି, ଧାନ ମଣ୍ଡିରେ ରେଜିଷ୍ଟ୍ରେସନ୍ ନାଁ ଅଛି, ସେହିପରି ଆପଣମାନଙ୍କୁ ଯଦି ଆପଣମାନଙ୍କ 5 ଏକରରୁ ଜମି ଅଧିକା ଥିବ ଏବଂ ଆପଣମାନଙ୍କର 4 ଚକିଆ ଗାଡ଼ି ଥିବ, ସେହି ବିଭାଗରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। ଯେଉଁ ଯୋଗ୍ୟ ହିତାଧିକାରୀମାନେ ଏଥିରୁ ପଇସା ଯୋଗ୍ୟ ହେଇ ମଧ୍ୟ ପଇସା ପାଇପାରିନାହାନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଆଡ଼୍ କରାଯିବ। ଏନେଇ ସରକାର ନୂଆ ତଥ୍ୟ ଭେରିଫିକେସନ୍ ପାଇଁ ସମସ୍ତ ଯୋଗାଣ ବିଭାଗକୁ ଚିଠି ଲେଖି ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଆପଣମାନଙ୍କର ଭେରିଫିକେସନ୍ ହେବ। ଭେରିଫିକେସନ୍ ଆପଣଙ୍କ ଫିଲ୍ଡ ଭେରିଫିକେସନ୍ ହୋଇପାରେ ଏବଂ ତାପରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ନେକ୍ସଟ କିସ୍ତି ମିଳିପାରିବ। ତେବେ ଆସନ୍ତୁ ଦେଖିବା ସେହି ଉପରେ ଆଜିର ଭିଡ଼ିଓ ଏବଂ ଏହି ଭିଡ଼ିଓରେ କ'ଣ ଅଛି ଆପଣମାନଙ୍କ ପାଇଁ ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭଲ ଲାଗିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଲାଇକ୍ କରିବାକୁ ଭୁଲିବେ। ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନା ବିଷୟରେ ତ ଆପଣମାନେ ଜାଣିଥିବେ। ଏହି ସ୍କିମ୍ରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ବର୍ଷକୁ 2ଟି କିସ୍ତିରେ 10,000 ଟଙ୍କା ଦେଉଛନ୍ତି। ହେଲେ କିନ୍ତୁ ସେହି ସୁଭଦ୍ରା ଯୋଜନା ନେଇ ଆସିଛି ଏକ ବଡ଼ ଖବର। ଏଣିକି ଆପଣମାନଙ୍କୁ ସୁଭଦ୍ରା ଯୋଜନାରୁ ଯଦି ବାଦ୍ ପଡ଼ିଥିବେ ଏକାଧିକ ହିତାଧିକାରୀ, ଏନେଇ ସରକାରଙ୍କ ତରଫରୁ ଗୋଟେ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ତେବେ ଏହି ଡାଟାବେସ୍ କ'ଣ ପ୍ରସ୍ତୁତ କରାଯାଇଛି, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ କହିବି। ଦେଖନ୍ତୁ, ଯଦି ଆପଣମାନେ ସୁଭଦ୍ରା ଯୋଜନା ପାଇବାରେ ଅକ୍ଷମ ଅଛନ୍ତି ବା ସୁଭଦ୍ରା ଯୋଜନା ପାଉନାହାନ୍ତି, ତାହେଲେ ସୁଭଦ୍ରା ଯୋଜନା ପାଉଥିବା ଯେଉଁ ହିତାଧିକାରୀ 4 ଚକିଆ ଯାନ ଥିବ, ସେମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବନି। ଏଥିପାଇଁ ବାହନ ଡାଟାବେସ୍ ତରଫରୁ ହିତାଧିକାରୀଙ୍କ ତଥ୍ୟ ଯାଞ୍ଚ କରାଯିବ। ଏହା ସହିତ ମୃତ ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଖୋଜାଯିବ। ସେ ଯେଉଁପରି ଯେଉଁ ସୁଭଦ୍ରା ହିତାଧିକାରୀ 5 ଏକର ଜମିରୁ ଅଧିକ ଥିବ ତାଙ୍କର ଜମି ବା ସେମାନଙ୍କୁ ସୁଭଦ୍ରା ଯୋଜନାରୁ ସମ୍ପୂର୍ଣ୍ଣ ରୂପେ ବାଦ୍ ଦିଆଯିବ ଏବଂ ଡାଟାବେସ୍ ସହିତ ଜମିର ମାଲିକ ଚିହ୍ନଟ କରି ଏହି ତାଲିକା ପ୍ରସ୍ତୁତ କରାଯିବ ଏବଂ ଏହି ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ସୁଭଦ୍ରା ଯୋଜନା ଦେବାକୁ ତଥ୍ୟ କହିବାକୁ କୁହାଯାଇଛି। ଏଥିସହିତ ପଞ୍ଜୀକରଣ କରି ଧାନ ବିକ୍ରି କରିଥିବା ସୁଭଦ୍ରା ହିତାଧିକାରୀଙ୍କୁ ଜମି ଚିହ୍ନଟ କରାଯିବ ଏବଂ ଖାଦ୍ୟ ଯୋଗାଣ ବିଭାଗ ମଧ୍ୟ ଯାଞ୍ଚ କରାଯାଇଛି। ତା ସେହି ସୁଦ୍ଧା ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ରାଜ୍ୟର ମହିଳାମାନଙ୍କୁ 3ଟି କିସ୍ତିରେ 15,000 ଟଙ୍କା ଦେଇସାରିଲେଣି ସରକାର। ଗତ ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ 1 କୋଟି 2 ଲକ୍ଷରୁ ଅଧିକ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଦିଆଯାଇଥିଲା। ସେତେବେଳେ ପ୍ରାୟ 2 ଲକ୍ଷ ହିତାଧିକାରୀ ବାଦ୍ ପଡ଼ିଥିଲେ। ତେଣୁ ଆଗକୁ ମଧ୍ୟ ଅଯୋଗ୍ୟ ହିତାଧିକାରୀ ବାଦ୍ ଦେବାକୁ, ଯୋଗ୍ୟ ହିତାଧିକାରୀଙ୍କୁ କିପରି ସୁଭଦ୍ରା ମିଳିବ ସେ ନେଇ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଯଦି କହିବାକୁ ଯିବେ ଆପଣମାନଙ୍କୁ, ତାହେଲେ ଆପଣମାନଙ୍କର ଆଉ ଥରେ ନୂଆ ଭେରିଫିକେସନ୍ ହେବାକୁ ଯାଉଛି। ଯେଉଁ 2 ଲକ୍ଷ ଆପଣଙ୍କର ହିତାଧିକାରୀ ବାଦ୍ ପଡ଼ିଥିଲେ, ସେଇ 2 ଲକ୍ଷ ହିତାଧିକାରୀଙ୍କୁ କେମିତି ସେମାନେ ଯୋଗ୍ୟ ହିତାଧିକାରୀ ହେଇ ମଧ୍ୟ ସେମାନେ ପଇସା ପାଇନଥିଲେ, ସେମାନଙ୍କୁ କିପରି ଭାବରେ ଚିହ୍ନଟ କରାଯିବ ସେଇ ନେଇ ଭେରିଫିକେସନ୍ ଆପଣମାନଙ୍କର ଚାଲିଛି। ଯଦି ଆପଣମାନଙ୍କର ସୁଭଦ୍ରା ଯୋଜନା ବିଷୟରେ କିଛି ବି କମ୍ପ୍ଲେନ୍ ଥାଏ, କିଛି ବି ଅଭିଯୋଗ ଥାଏ, ଆମମାନଙ୍କୁ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆମ ତରଫରୁ, ସମ୍ପୂର୍ଣ୍ଣ ଟିମ୍ ତରଫରୁ ଆପଣମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ। ବା କିଛି ବି ଅସୁବିଧା ଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମ ତରଫରୁ ସମ୍ପୂର୍ଣ୍ଣ ରିପ୍ଲାଏ ପାଇବେ। ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ବା ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ।